ଆଗକୁ ଆସୁଛି ବିଶ୍ୱକର୍ମା ପୂଜା ଓ ଅଗ୍ରପୂଜା ଗଜାନନଙ୍କର ଜନ୍ମଦିନ ବା ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀ ଉପଲକ୍ଷେ ଆଜି ଆମେ ବନେଇବା ମିଠା ବୁନ୍ଦି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଚାଲନ୍ତୁ, ମିଠା ବୁନ୍ଦି କେମିତି ହୁଏ ତାର ପ୍ରୋସେସ୍ ଆମେ ଦେଖିବା। ଆଉ ମିଠା ବୁନ୍ଦି ବନେଇବା ବହୁତ ସହଜ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଏଠି ଅଳ୍ପ କିଛି ବେସନ। ତ ଦେଖନ୍ତୁ, ଏଇ ବାଉଲରେ ମୁଁ ନେଇଯାଇଥିଲି ଏଠି 1.5 କପ୍ ବେସନ। ତ ଆପଣ ମାପ କରିକି ନେବେ ସବୁ ଜିନିଷ, ତ ଆମର ବୁନ୍ଦିଟା ଦେଲେ ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, 1.5 ବାଉଲ ମୁଁ ବେସନ ନେଇଯାଇଛି। ଏବେ ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ଏଇଟା ମୁଁ ରିଫାଇନ୍ ତେଲ ଦେଇଛି, ତ ରିଫାଇନ୍ ତେଲ ୟୁଜ୍ କରିବେ। ତ ରିଫାଇନ୍ ତେଲ ଦେବା ଦ୍ୱାରା ବୁନ୍ଦିଟା ଆମର ବହୁତ ହି କ୍ରିସ୍ପି ହେଇଥାଏ। ତ ଏଥିରେ ଆଉ କିଛି ପଡ଼ିବନି, ବାସ୍ ଖାଲି ତେଲ ଆଉ ବେସନକୁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବା। ବେଶୀ ପତଲା କରିବାନି କି ବେଶୀ ବହଳିଆ କରିବାନି, ବାସ୍ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବା, ଯେଉଁଟାକି ଆମ ବୁନ୍ଦି ପାଇଁକା ପୁରା ପରଫେକ୍ଟ। ତ ଚାଲନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ବନେଇଦେବା। ଏଇଠି ଦେଖନ୍ତୁ, ଏଇଠି ଆମର ବ୍ୟାଟର୍ଟି ପ୍ରସ୍ତୁତ ହେଇଗଲା। ତ ଏବେ ଏଇ ବେସନକୁ ଆମେ ସ୍ପୁନ୍ ସାହାଯ୍ୟରେ ଗୋଟେ ଡିରେକ୍ସନ୍ରେ 4ରୁ 5 ମିନିଟ୍ ଭଲ ଭାବେ ଏମିତି ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଇଠି ଫେଣ୍ଟି ନେଉଛି। ତ ଭଲ ଭାବେ ଫେଣ୍ଟିବା ଦ୍ୱାରା ଆମର ବୁନ୍ଦିଟା ବହୁତ ହି କ୍ରିସ୍ପି ହେଇଥାଏ ଆଉ ପରଫେକ୍ଟ ହେଇଥାଏ ମିଠା ବୁନ୍ଦି ପାଇଁକା। ତ ଏଇଠି ଦେଖନ୍ତୁ, ମୁଁ ବେସନକୁ ଭଲ ଭାବେ 4ରୁ 5 ମିନିଟ୍ ଫେଣ୍ଟି ନେଇଛି। ତ ଦେଖନ୍ତୁ, ତା କଲର୍ଟା ଟିକେ ଲାଇଟ୍ କଲର୍ ହେଇଯାଇଛି ଫେଣ୍ଟିବା ପରେ। ତ ଦେଖନ୍ତୁ, ବେସନର କନସିଷ୍ଟେନ୍ସିଟା ଆପଣମାନେ ଦେଖିପାରୁଥିବେ ତ କେତେ ପତଳା ହେଇଛି। ତ ଏମିତି ଉପରୁ ସ୍ପୁନ୍ ସାହାଯ୍ୟରେ ପକାଇଲେ ତ କଣ୍ଟିନ୍ୟୁଅସଲି ବେସନଟି ଏମିତି ବଢ଼ୁଥିବା ଦରକାର। ତ ଦେଖନ୍ତୁ, ଏଇଟା ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ବାସ୍ ଏମିତି ହିଁ ଆମର ବୁନ୍ଦି ପାଇଁକା ପରଫେକ୍ଟ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ତେଲ ବସାଇ ନେଇଛି। ଏଇଟା ମୁଁ ତେଲ ଗରମ କରିନି, ବାସ୍ ଏଇଟା ଥଣ୍ଡା ତେଲଟା। ତ ଏଇଟା ଦେଖନ୍ତୁ, ଡାଲି ଚଟୁ ବା ଏମିତି ଛଣା ଚଟୁରେ ଏମିତି ଯେଉଁ ଛୋଟ ଛୋଟ କଣା ଥିବ, ତ ସେଇଥିରେ ଆମେ ବୁନ୍ଦି ବନେଇବା। ତ ଏଇଟା ଥଣ୍ଡା ତେଲରେ ମୁଁ ଭଲ ଭାବେ ଦେଖନ୍ତୁ ଚଟୁଟାକୁ ଡିପ୍ କରିନେଉଛି, କାହିଁକିନା ଆମେ ଯେତେବେଳେ ବୁନ୍ଦି ଛାଣିବା ତ ବେସନଟା ଏଥିରେ ଆଉ ଚିପକିବନି। ସେଥିଲାଗି ଥଣ୍ଡା ତେଲରେ ବାସ୍ ଚଟୁକୁ ଏମିତି କରିଦେବା, ତାପରେ ଗ୍ୟାସ୍କୁ ଅନ୍ କରିଦେବା। ଏଇଠି ଦେଖନ୍ତୁ, ଆମର ତେଲ ବି ଏଠି ଗରମ ହେଇଗଲାଣି। ତ ମୁଁ ଗ୍ୟାସ୍କୁ ଏଠି ଟିକେ ସିମ୍ କରିନେଇଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଡାଲି ଚଟୁରେ ସେ ବେସନକୁ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ, ତ ତା ଉପରେ ଦେବା। ତ ଦେଖନ୍ତୁ, ତା ତଳେ ଯେଉଁ କଣା କଣାରେ କେତେ ସୁନ୍ଦର ଭାବେ ଛୋଟ ଛୋଟ ବୁନ୍ଦି ଆମର ପ୍ରସ୍ତୁତ ହେଉଛି। ତ ଏମିତି ପକାଇକି ସାଙ୍ଗେ ସାଙ୍ଗେ ଏମିତି ଯଦି ଆମର ତେଲରେ ଭାସୁଥିବ, ତାହେଲେ ଆମର ତେଲଟି ପରଫେକ୍ଟ ଗରମ ଅଛି। ଯଦି ବୁନ୍ଦିଟି ଏମିତି ବୁଡ଼ି ଯାଇକି ତାପରେ ଆମର ଉଠିବ, ମାନେ ଟିକେ ଟାଇମ୍ ଲାଗିବ, ତ ଆମର ତେଲ ସେତେବେଳେ ପରଫେକ୍ଟ ଗରମ ନୁହେଁ। ତ ତେଲ ପରଫେକ୍ଟ ଗରମ ହେଲା ପରେ ଆପଣମାନେ ବୁନ୍ଦି ଛାଣନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସବୁତକକୁ ଏଠି ତେଲରେ ପକାଇ ନେଇଛି ବୁନ୍ଦିକୁ। ତ ଏଇଠି ଦେଖନ୍ତୁ, ଆମେ ସେଇ ଯେଉଁ ଚଟୁରେ ଯେତକ ଆଉ ବେସନ ଲାଗିଯାଇଥିଲା, ତାକୁ ଏମିତି ଆମେ ହାତରେ ସେ ବ୍ୟାଟରକୁ ଏମିତି ବାହାର କରିନେବା। ତ ଯେତେବେଳେ ଆମେ ନେକ୍ସଟ କରିବା, ତ ମାନେ ସେଟା ଆମର ସେଇ ଚାଲି ଚଟୁରେ ଯେଉଁ କଣା ଥାଏ, ତ ଭଲସେ ଆଉ ଥରେ ଆମର ବୁନ୍ଦି ପ୍ରସ୍ତୁତ ହେବ। ଯଦି ଏମିତି ଆମେ ହାତରେ ନ ପୋଛିବା, ତାହେଲେ ଆଉ ମାନେ ବ୍ୟାଟରଟି ତଳକୁ ତେଲରେ ଆଉ ପଡ଼ିବନି। ସେଥିଲାଗି ଏମିତି ହାତରେ ପୋଛି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୋଛିକି ଦେଖାଉଛି। ତ ଦୁଇ ପଟ ସାଇଡ଼କୁ ହାତରେ ଭଲ ଭାବେ ଆପଣମାନେ ପୋଛି ନେବେ। ଗ୍ୟାସ୍କୁ ଏପଟେ ସିମ୍ କରିନେବେ, ନହେଲେ ଆମର ବୁନ୍ଦିଟି ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଡାଲି ଚଟୁକୁ ପୋଛି ନେଲି। ତ ଏବେ ଗ୍ୟାସ୍କୁ ଟିକେ ହାଇ ମିଡ଼ିୟମ୍ କରିଦେବା ଆଉ ଆମେ ଏପଟ ସେପଟ କରିକି ଯେଉଁ ବୁନ୍ଦିକୁ ଭଲ ଭାବେ ଟିକେ ହାଲକା କଲର୍ ହେଲା ଯାଏଁ ତ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏପଟ ସେପଟ କରିନେଇଛି, ଗ୍ୟାସ୍କୁ ସିମ୍ ମିଡ଼ିୟମ୍ କରିନେଇଛି। ତ ଏଇଠି ଦେଖନ୍ତୁ, ବୁନ୍ଦି ବି ଏଠି ଆମର ହାଲକା କଲର୍ ହେଇଗଲାଣି। ବାସ୍, ସେତିକି ହିଁ ଦରକାର। ତ ବେଶୀ ହାର୍ଡ଼ କରିବାନି, ନହେଲେ ଆମର ବୁନ୍ଦିଟା ଭଲ ହେବନି। ତ ଏତିକି ହାଲକା କଲର୍ରେ ଆମେ ଏବେ ତେଲରୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକକୁ ତେଲରୁ ଛାଣି ନେଇଛି। ଏବେ ଆଉ ଥରେ ନେକ୍ସଟ ବ୍ୟାଚ୍ର ବୁନ୍ଦିକୁ ମୁଁ ଏମିତି ତେଲରେ ଛାଣି ନେଇଛି। ତ ଦେଖନ୍ତୁ, ଆମେ ହାତରେ ପୋଛି ଦେଇଥିବା ଦ୍ୱାରା ଆମର ଏଇଟା ବି ଭଲ ଭାବେ ବୁନ୍ଦି ଗୁଡ଼ିକ ଆମର ତେଲରେ ଭଲ ଭାବେ ଛାଣି ହେଇପାରୁଛି। ଯଦି ଆମେ ନ ପୋଛିଥାନ୍ତେ, ତାହେଲେ ଏଇଠି ଆମର ବୁନ୍ଦିଟା ଭଲ ଭାବେ ଏମିତି ଗୋଲ ଗୋଲ ସେପ୍ ହେଇନଥାନ୍ତା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁଆଡ଼େ ମାନେ କଡ଼େଇର ଚାରିପଟେ ବୁନ୍ଦି ହେଇ ପଡ଼ି ପକାଇ ଦେଇଛି ମୁଁ। ତ ଏଇଠି ଦେଖନ୍ତୁ, ଏଇ ବୁନ୍ଦି ବି ଆମର ଛାଣି ହେଇଗଲାଣି। ତ ସେଇ ସେମ୍ ପ୍ରୋସେସ୍ରେ ତ ମୁଁ ୟାକୁ ଛାଣି ନେଇଛି। ତ ଏବେ ଆମେ ଫୁଡ଼୍ କଲର୍ର ରେଡ଼୍ କଲର୍ଟା ମୁଁ ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ଗ୍ରୀନ୍ କଲର୍ କିମ୍ବା ଅରେଞ୍ଜ କଲର୍ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ବ୍ୟାଟର୍ ଥିଲା, ତ ମୁଁ ସେଥିରେ ଫୁଡ଼୍ କଲର୍ ରେଡ଼୍ କଲର୍ଟା ତ ସେତକ ସବୁ ଭଲ ଭାବେ ସେ ବେସନରେ ଗୋଳେଇ ନେଇଛି। ତ ଏବେ ଆମେ ନାଲି ବୁନ୍ଦି ତିଆରି କରିବା। ତ ଯେମିତି ଆମର ମାର୍କେଟରେ ମିଳେ ନା, ସବୁଜ ଆଉ ନାଲି କିମ୍ବା ଅରେଞ୍ଜ କଲର୍ର ସବୁ ବୁନ୍ଦି ମିଶିକି ଥାଏ, ତ ସେଇଟା ଦେଖିବା ପାଇଁ ବହୁତ ହି ଭଲ ଲାଗେ। ଯଦି ଆପଣମାନଙ୍କ ପାଖରେ ଫୁଡ଼୍ କଲର୍ ନାହିଁ, ତ ଆକୁ ଆପଣ ସ୍କିପ୍ କରିପାରିବେ। ଆମର ଯେମିତି ନର୍ମାଲି ଆମେ ବୁନ୍ଦି ଯେମିତି ବନାଉଥିଲେ, ସେମିତି ବନେଇ ପାରିବେ। ଆଉ ଯଦି ଫୁଡ଼୍ କଲର୍ ଅଛି, ଆପଣମାନେ ନିହାତି ୟୁଜ୍ କରନ୍ତୁ। ଦେଖିବେ, ଏଇଟା ଦେଖିବା ପାଇଁ ବହୁତ ହି ଭଲ ଲାଗିବ ବୁନ୍ଦିରେ। ତ ଏଇଠି ଦେଖନ୍ତୁ, ନାଲି ବୁନ୍ଦି ଗୁଡ଼ିକ ବି ଆମର ଭଲ ଭାବେ ହେଇଗଲାଣି। ତ ଏବେ ଆକୁ ତେଲରୁ ଆମେ ଛାଣି ନେବା। ତ ଏଇଠି ଦେଖନ୍ତୁ, ଆମର ଟୋଟାଲି ଏତିକ ଲାଲି ବୁନ୍ଦି ହେଇଛି, ତ ଏତକ ହେଇଛି ହଳଦିଆ ବୁନ୍ଦି। ତ ଏବେ ଆକୁ ଆମେ ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ମିଶାଇକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଲାଲ ବୁନ୍ଦି ଆଉ ହଳଦିଆ ବୁନ୍ଦିକୁ ମୁଁ ଭଲ ଭାବେ ମିଶାଇ ନେଇଛି। ତ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଆମେ ଏଇ ବାଉଲରେ ନେଇଥିଲେ 1.5 କପ୍ ବେସନ। ତ ସେଥିଲାଗି ଆମର ଘରେ ଟିକେ କମ୍ ମିଠା ଖାଆନ୍ତି, ସେଥିଲାଗି ମୁଁ ଗୋଟେ ବାଉଲ୍ ଚିନି ନେଇଛି। ଆଉ ଆପଣ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଯେତିକି ବେସନ ନେଇଥିବେ ସେତିକି ଚିନି ନେବେ। ବାସ୍, ଏଇଠି ଆମେ 1.5 କପ୍ ବେସନ ନେଇଥିଲେ, ତ ଏଇଠି ଆପଣମାନେ 1.5 କପ୍ ଚିନି ଦେଇଥାନ୍ତେ। ତ 1 କପ୍ ଚିନିରେ ଏଇଠି ମୁଁ 2 କପ୍ ପାଣି ଦେଇଛି। ତ ୟାକୁ ଆମେ ଭଲ ଭାବେ ଏମିତି ମିଶାଇ ନେବା। ତ ମୁଁ ପାଣିରେ ଚିନିକୁ ଭଲ ଭାବେ ଏଠି ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଆଉ ଏଇଟା କିଛି ନେଇଛି ଗୁଜୁରାତି। ତ ଗୁଜୁରାତିକୁ ଛେଚିକି ପକାଇଦେବା, ତ ତା ଦ୍ୱାରା ଫ୍ଲେଭରଟା ବହୁତ ହି ଭଲ ଲାଗିବ। ଏଇଠି କିଛି ମୁଁ ଆଲମଣ୍ଡ ନେଇଛି ଆଉ ଅଳ୍ପ କିଛି କାଜୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣମାନେ ଏଠାରେ ଚାରମଗଜ ବି ୟୁଜ୍ କରିପାରିବେ। ତ ଏଇସବୁ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିଲା, ତ ମୁଁ ଏସବୁକୁ ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ସେ ଚିନି ଆଉ ପାଣିରେ ଭଲ ଭାବେ ଏଠି ମିଶାଇ ନେଉଛି। ଗ୍ୟାସ୍କୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏଠି ଦେଖନ୍ତୁ, ଆମର ପାଣି ଭଲ ଭାବେ ଫୁଟିଲାଣି। ଏବେ ଦୁଇଟି ଲେମ୍ବୁର ସ୍ଲାଇସ୍କୁ ସେ ପାଣିରେ ପକାଇ ନେବା। ତ ଆମର ଲେମ୍ବୁ ପକାଇବା ଦ୍ୱାରା ଆମର ବୁନ୍ଦିଟି ପୁରା ରସିଲା ବୁନ୍ଦି ହେଇଥାଏ। ଯଦି ଆମେ ଏଠି ଲେମ୍ବୁକୁ ସ୍କିପ୍ କରିଦେବା, ତାହେଲେ ଏଇଟା ଶୁଖା ବୁନ୍ଦି ହେଇଯିବ। ମିଠା ଲାଗିବ, କିନ୍ତୁ ଏଇଟା ଶୁଖା ଶୁଖା ରହିବ, ଷ୍ଟିକି ରହିବନି। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଚିନି ଶିରାଟା ଏମିତି ହାତକୁ ଅଠା ଅଠା ଲାଗୁଛି। ତ ଏମିତି ହିଁ ହେବା ଦରକାର। ଏଇଟା ମାନେ ତାର ଟାଇପ୍ର ଆମେ କରିବାନି। ତାର ଟାଇପ୍ର କଲେ ଆମର ବୁନ୍ଦିଟା ପରଫେକ୍ଟ ହେବନି। ତ ଏଇଟା ଆମର ବୁନ୍ଦି ପାଇଁକା ପୁରା ରେଡ଼ି ହେଇଗଲାଣି। ତ ଏବେ ସେ ଲେମ୍ବୁର ସ୍ଲାଇସ୍ ଦୁଇଟାକୁ ଆମେ ପାଣିରୁ ବାହାର କରିନେବା ବା ଚିନି ଶିରାରୁ ବାହାର କରିନେବା। ତ ଏମିତି ହାତକୁ ବାସ୍ ଅଠା ଅଠା ଲାଗିଲେ ଆମର ବୁନ୍ଦି ପାଇଁକା ଚିନି ଶିରାଟା ପରଫେକ୍ଟ ହେଇଛି। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଆଉ ଟିକେ ମିଶାଇ ନେଉଛି। ତ ଏବେ ଆମେ ଯେଉଁ ବୁନ୍ଦିକୁ ଛାଣିକି ରଖିଥିଲେ, ତ ସେଇ ବୁନ୍ଦିକୁ ସବୁ ଏ ରସରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ବୁନ୍ଦିକୁ ଦେଇଦେଇଛି। ଆକୁ ଆମେ ଭଲ ଭାବେ ମିଶାଇ ନେବା ଚିନି ଶିରାରେ। ତ ଦେଖନ୍ତୁ, ମୁଁ ଭଲ ଭାବେ ଏଠି ମିଶାଇ ନେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ କରିଦେଇକି ପାଖାପାଖି 1ରୁ 1.5 ମିନିଟ୍ ଫୁଟିବାକୁ ଦେବା। ତ ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ତ ଦେଖନ୍ତୁ, କେତେ ଭଲ ଭାବେ ଏଇଟା ଚିନି ଶିରାରେ ଫୁଟିଗଲାଣି। ତ ଏବେ ଆଉ ଟିକେ ଆମେ ଖଡ଼ିକା ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଅଫ୍ କରିକି 1 ଘଣ୍ଟା ପାଇଁ ଏମିତି ଘୋଡ଼େଇକି ଛାଡ଼ି ନେବା। ତ 1 ଘଣ୍ଟା ଭିତରେ ମଝିରେ ମଝିରେ ଆମେ ସେ ଘୋଡ଼ଣୀକୁ ଖୋଲିକି ଭଲ ଭାବେ ଏପଟ ସେପଟ କରିନେବା, ଯାହାଦ୍ୱାରା କି ତଳ ବୁନ୍ଦିଟା ଉପରକୁ ପଳାଇ ଆସିବ ଆଉ ଉପର ବୁନ୍ଦିଟା ସେଇ ଚିନି ଶିରା ତଳେ ରହିଯିବ। ତ ଏମିତି କରିବା ଦ୍ୱାରା ସବୁ ବୁନ୍ଦି ପରଫେକ୍ଟ ମିଠା ହେଇଥାଏ। ତ ଦେଖନ୍ତୁ, ଏପଟ ସେପଟ ମୁଁ କରିନେଇଛି। ତ ଏବେ ଆକୁ ଘୋଡ଼େଇ ନେବା। ତ ଏଠି ଦେଖନ୍ତୁ, 1 ଘଣ୍ଟା ହେଇଗଲାଣି। ତ ଚିନି ଶିରା ସବୁ ବୁନ୍ଦି ଭଲ ଭାବେ ସୋକ୍ କରିନେଇଛି। ତ ଦେଖନ୍ତୁ, ଆଉ ବିଲକୁଲ ବି ଚିନି ଶିରା ତଳେ ନାହିଁ, କାହିଁକିନା ସବୁ ବୁନ୍ଦି ପରଫେକ୍ଟ ଭାବେ ସୋକ୍ କରିନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମିଠା ବୁନ୍ଦି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ଜୁସି ହେଇଛି। ତ ଏମିତି ହାତରେ ପ୍ରେସ୍ କରିବା ଦ୍ୱାରା ଦେଖନ୍ତୁ, ତା ଚିନି ଶିରା ତ ଭଲ ଭାବେ ଏଇଠି ଆମର ବୁନ୍ଦିଟା ହେଇଯାଇଛି, ମିଠା ବୁନ୍ଦି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ମିଠା ବୁନ୍ଦି, ଗଣେଶ ଚତୁର୍ଥୀ ସ୍ପେଶିଆଲ ମିଠା ବୁନ୍ଦି। ଆପଣମାନେ ବି ଘରେ ବନାନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।